ଗଲା ସେ ବେହେରା ତାକୁ ଡାକିଲୁ ଅବସ୍ଥା ନାଇଁ ନା ସ୍ୱାଇଁ ବାବୁ ଏଇ ଯୋଉ ଦେଖୁନ ଏଇ ପ୍ଲଟ୍ ହେଇଛି ଇଏ ସବୁ ବର୍ଷା ଦିନେ ବିକି ଦେଇଛି ସେ କଟିକିଆ ପାଟି ଗୁଡ଼ା ନେଇଯିବ ସବୁ ବିଶ୍ୱାଳେ କିଏ କହିଲେ ଜାଣିଲ ସ୍ୱାଇଁ ବାବୁ ଆଖି ପାଇବନି ଆଗ ବୋପା ଅଧା 14 ପୁରୁଷର ସମ୍ପତ୍ତି ଇଏ ଆଉ ରହିଲା ସେ ପାତଳଟା ରହିଲା ଆଉ ସେ ରୋଡ କୋଟା ରହିଲା ଦେଖୁନ ଗୋଟା ଆଉ ଗୋଟେ ଦେଖି ଦେଇଦେବା ହଟେଇଦେବା କ'ଣ ଆଉ ଦେଖ ଗୋଟା ପାଖ ଦେଖ ହଟେଇଦେବା ନାଇଁ ମୋ ବେହେରା ବାବୁ ତମେ କହୁଛ ଖରା ଘର ସମ୍ପତ୍ତି ଇଏ ସେ ଆଗରୁ ସବୁ ଯାକ ଚାଷ ବାସ କରୁଥିଲେ ତମେ ଭୁଲଭାଲ କଥାବାର୍ତ୍ତା କରୁଛ ନା ଜାଣିଛନ୍ତି ବାପା 14 ପୁରୁଷର ସମ୍ପତ୍ତି ଇଏ ସବୁ ବରାବର କହୁଛ ସତ କହୁଛ ବେହେରା ବାବୁ ଏଇଟା ସବୁ ତମର ଏଇ ଅନା ଏ ବାତଳ ନଗେଇ ଏମିତି ନଗେଇ ଏଇ ଯୋଉ ଏଇଠି ଦେଖୁଛ ନା ଏଇ ଯୋଉ ଗାଈ ମଝିରେ କଣ କହୁଥିଲ ସେ ଘର ବାବୁର ରୋଡ କର ଜମି ଦରକାର ବୋଲି ବେହେରା ବାପା ବିକିବେ କହୁଛନ୍ତି ରୋଡ କର ଜମି ତାଙ୍କର ଜୀବନ ଛାଡିଗଲା ହଉ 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 ମୁଁ ତାଙ୍କୁ କହିବି ପଚାରିବି ତାଙ୍କର ଏଗୁଡ଼ା ଯଦି ସବୁ କହୁଛ ମୁଁ ପଚାରିବି ହଉ ଏଇ ବା କରାବାକୁ ଆଇଲେଣି ନାଳ ଆଡୁ ଓ କରାବ କ'ଣ ହେଲା ଏଡେ ଜୋର ଚିଲଉଛ ବାଟରେ ରଖେଇ ଥୋଇ ଦବନି ବୋଧେ କ'ଣ ହେଲା ତମର କ'ଣ ରାସ୍ତା କର ଜମି ଦରକାର ଥିଲା କିଣିବ ବୋଲି କହୁଥିଲ ହଁ ବା କିଣିଦେବା ଦିଟା ପଇସା ପତ୍ର ହେଇଗଲାଣି କୋଉଠି ଦେଖିବ ଯଦି କହିବୁ ନଉନା ସେ ବେହେରା ବାବୁଙ୍କର ଇଏ ସବୁ ବିକିବେ କହୁଥିଲେ କ'ଣ ପୁଅ ଏଇଗୁଡ଼ା ବେହେରା ବାବୁଙ୍କର ଏଇଗୁଡ଼ା କୋଉ ବେହେରା ତାକୁ ଟିକେ ଡାକିଲୁ ପୁଅ ଆଣିଲୁ ଏଇ ସିଜିନରେ ପ୍ଲଟିଂ ହେଇଛି ସବୁ ଯାକ ସବୁ ନମ୍ବର ସେପଟ ରାସ୍ତା ଯାକେ ମୁଁ ଜାଣିନି ମୋରି ଗାଁରେ ଏଗୁଡ଼ା ସବୁ ପ୍ଲଟିଂ ହେଇଗଲାଣି ତୁ ସେ ବେହେରା ଖାଲି ତୁ ଡାକ ମୁଁ ତ ତାଠୁ ଟୋଟାଲ କିଣିବି ଆଉ ମୋର ଗଲା ସେ ବେହେରା ତାକୁ ଡାକିଲୁ ତାକୁ ତାର ସାଙ୍ଗରେ କଥା ଏଇଟା ଏଇଠି ଆଉ ବିଶାଳ ବାବୁ କୁଆଡ଼େ ଗଲେ ବେହେରା ବାବୁ କୁଆଡ଼େ ଗଲେ ହେଇନା ସେପଟେ ପାଣି ଦଉଛନ୍ତି ବେହେରା ବାବୁ ଓ ବେହେରା ବାବୁ ହଁ ସ୍ୱାଇଁ ବାବୁ କ'ଣ ଡାକୁଛନ୍ତି ମୁଁ ଆପଣଙ୍କୁ ଭାଇ ତମେ ବେହେରା ବାବୁ ହଁ ବେହେରା ବାବୁ କରାବୁ କ'ଣ ଜମି କିଣିବା କଥା କହୁଥିଲ ଜମି କ'ଣ ଏଠି ଅଛି ରୋଡ ସାଇଡ ଜମି ଦିଟା କିଣିଥାନ୍ତି ହଁ ନଉନ ନିଅ ଏଇ ନା ଏଇ ସେକରଟା ଅଛି ହଁ ଓ ଏଇ ସେପଟଟା ଅଛି ଯୋଉ ବାହାର ଫଟୋ ଦେଖା ମତେ ଭିତର କାହିଁ ଗୋଟେ ରୋଡ ଫଟୋ ହେଲେ ଟିକେ ଭଲ ହୁଅନ୍ତା ନା ଇଏ କଟକିଆ ନେଇଯାଇଛି ଏ ବର୍ଷ ଆଉ ଯାଏ ତମେ ନଉନ ଆଖି ନମ୍ବିଛି ନିଅ ସେଇଟା ତମର ସେଇଟା ହଁ ସେ ମୋର ସେଇଟା ତା ଆଗ ଏଇଟା ହଁ ସବୁ ତମର ହଁ ଦେଖେଇଲ ତମ ପଟା ଦେଖେଇଲ କୋଉଠି ଅଛି ଦେଖ ପଟା ଦେଖେଇବେନି ପଟା ଆମର ନାହିଁ ପଟା ଦେଖା ମତେ ପଟା ଦେ ମୁଁ ଏ ପଟା ସବୁ ମୋରି ସବୁ ସବୁ ଦିଅ ମୋରି ପଟା ନେଇକି ଦୌଡ଼ିଲେଣି ଦିଟା କି ଅବସ୍ଥା ଏଡେ ଦଲାରି ଗୁଡା ମୋର ଜମିକୁ ମତେ ବିକି ଦେବେ ମାନେ ଆରେ